ବାଇପାସ୍ ଛକ ଠାରେ ଉପଲବ୍ଧ ହେବ। ବୁଧବାର ଶୁକ୍ରବାର ଓ ରବିବାର ଦିନ ସକାଳ 6 ଘଟିକା ଠାରୁ ଦିବା 10 ଘଟିକା ମଧ୍ୟରେ RMC ମାର୍କେଟରେ ମାଛ, ମାଂସ, ଅଣ୍ଡା ଓ ଅନ୍ୟାନ୍ୟ ଆମିଷ ଦ୍ରବ୍ୟ ବିକ୍ରୟ କରାଯିବ। ଗ୍ରୋସରୀ ଦୋକାନ ଗୁଡିକ ସକାଳ 6 ଘଟିକାରୁ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ ଓ ସ୍ଥାୟୀ ଫଳ ଓ କ୍ଷୀର ଦୋକାନ ଗୁଡିକ ସକାଳ 6 ଘଟିକାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ଖୋଲା ରହିବ। ସମସ୍ତ କ୍ରେତା ବିକ୍ରେତା ଓ ସମ୍ପୃକ୍ତ ଦୋକାନୀମାନେ କ୍ରୟ ଓ ବିକ୍ରୟ ସମୟରେ ସାମାଜିକ ଦୂରତା ବଜାୟ